ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଗୋଟେ ପଞ୍ଚାୟତ ନିର୍ବାଚନ ଆଗରୁ ସରକାରଙ୍କ କୋଭିଡ୍ ସହାୟତା ଥୋପ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। ଅପରାଧର ପେଣ୍ଠସ୍ଥଳୀ ପାଲଟିଲାଣି ରାଜଧାନୀ ଭୁବନେଶ୍ୱର। 3 ବର୍ଷରେ ଗଡ଼ିଲାଣି 120 ମୁଣ୍ଡ। ଗୋଟେ ସାରା ବିଶ୍ୱରେ କାୟା ମେଲାଉଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ। ଚର୍ଚ୍ଚା ହେଉଛି ଓମିକ୍ରନ ମୁକାବିଲାରେ କାମ ନ କରିପାରି ଟିକା। ଆସନ୍ତା ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା। January 10 ସୁଦ୍ଧା ସରିବ ତ୍ରୈମାସିକ ପରୀକ୍ଷା। ସେପଟେ ରାଜ୍ୟରେ ବଢ଼ୁଛି ଶୀତର ପ୍ରକୋପ। ଛୋଟ ପିଲା ବୟସ୍କ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଆହୁରି 2ରୁ 3 ଦିନ ଯାଏ ବଢ଼ିବ ଶୀତ। ଦେଶରେ ବଢ଼ୁଛି ସଂକ୍ରମଣ। 5 ରାଜ୍ୟରୁ 19 ନୂଆ ସଂକ୍ରମିତ ଚିହ୍ନଟ। 174 ଛୁଇଁଲା ଦେଶରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। January 5ରୁ ମାଟ୍ରିକ SA1 ବୋର୍ଡ ୱେବସାଇଟ୍ରେ ଦିଆଗଲା ପରୀକ୍ଷା ସୂଚନା। ଓଡ଼ିଶା ପୁଲିସରେ 185 ଡ୍ରାଇଭର ନିଯୁକ୍ତି ପାଇଁ ଡିଜିଙ୍କ ଅନୁମତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ December 26 ଆରମ୍ଭ ହେବାକୁ ଯାଉଛି ପ୍ରଥମ ଟେଷ୍ଟ। ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ।